ଶୁଣନ୍ତୁ ଗୋଟିଏ ବିଷଧର ସାପ ଆଉ ଜଣେ ସାଧୁଙ୍କ କାହାଣୀ। ଦିନେ ଜଣେ ସାଧୁ ରାସ୍ତାରେ ଯିବା ସମୟରେ ଦେଖିଲେ ଯେ କିଛି ବ୍ୟକ୍ତି ଗୋଟିଏ ସାପଟିକୁ ମାରୁଛନ୍ତି। ସାଧୁ ସେଠାକୁ ଗଲେ ଆଉ ସେ ବ୍ୟକ୍ତିମାନଙ୍କୁ ବୁଝେଇ ଦେଇ ସାପଟିକୁ ଉଦ୍ଧାର କରିଦେଲେ। କିଛି ଦିନ ଗଲା ପରେ ସାପଟି ସେଇ ସାଧୁଙ୍କୁ ଚୋଟ ମାରିଦେଲା। ଆଉ ଏହା ଦେଖି ସାଧୁ ଜଣକ ଟିକେ ହସିଦେଲେ ଆଉ କହିଲେ, ତୋର କାମ ହେଲା ତୁ ଅନ୍ୟକୁ ମାରିବୁ ଆଉ ମୋ କାମ ହେଲା ଅନ୍ୟକୁ ଦୟା କରିବି, ସେମାନଙ୍କର ସେବା କରିବି। ତ ଫ୍ରେଣ୍ଡସ୍, ଏଠି ସାଧୁଙ୍କ ମତରେ ଆମକୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ଶିଖିବା ପାଇଁ ମିଳୁଛି ଯେ ଜଣେ ବ୍ୟକ୍ତି ନିଜର ଉତ୍ତମ ପ୍ରକୃତିକୁ କେବେ ମଧ୍ୟ ବଦଳାଇବା ଉଚିତ ନୁହେଁ, ସାମ୍ନା ଲୋକ ଯାହା ବି ହେଉନା କାହିଁକି। ଏଠି ସାଧୁଙ୍କ ମତ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।